ବିଜେପି ଦାବି କରୁଛି କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ କରୁ ତଦନ୍ତ, କଂଗ୍ରେସ କହୁଛି ଏସ୍ଆଇଟିର ତଦନ୍ତ ହେଉ। ନବଙ୍କ ଦାଦା କହିଲେ ଘଟଣା ପଛରେ ଅଛି ଟପ୍ ଲେବଲ୍ ଷଡ଼ଯନ୍ତ୍ର, ହେଲେ ନବଙ୍କ ପୁଅ କି ଝିଅ କେହି ମୁହଁ ଖୋଲୁନାହାନ୍ତି। ଚର୍ଚ୍ଚା ହେଉଛି ଏହି ସାଇଲେଣ୍ଟ ହିଁ ପରିବାରକୁ ପୁଣି ଥରେ ଦେବ ଟିକେଟ। ନବଦାସ କେବଳ ଜଣେ ଟାଣୁଆ ନେତା କି ମନ୍ତ୍ରୀ ନଥିଲେ, ନବଦାସ ଥିଲେ ଜଣେ ସଫଳ ବିଜନେସମ୍ୟାନ। କୋଇଲାଠାରୁ ଆରମ୍ଭ କରି ଅନ୍ୟ ଖଣିଜ ପଦାର୍ଥ ପରିବହନରେ ନବ ଥିଲେ ସେହି ଅଞ୍ଚଳରେ ନମ୍ବର ୱାନ୍। ତେବେ ସେ ଯିବା ପରେ ଏବେ ତାଙ୍କ ସାମ୍ରାଜ୍ୟକୁ କିଏ ଆଗକୁ ବଢ଼ାଇବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏକଦା ନବ ମଧ୍ୟ ଆଗାମୀ ଦିନରେ ମା'ମାନଙ୍କ ନେତୃତ୍ୱ କଥା କହିଥିଲେ। ଏଥିଯୋଗୁଁ ଅନୁମାନ କରାଯାଉଛି ଯେ ତାଙ୍କ ଝିଅ ଦୀପାଳୀ ହୋଇପାରନ୍ତି ତାଙ୍କର ଉତ୍ତରାଧିକାରୀ। ଗତ ଶନିବାର ଦିନ ଶ୍ରଦ୍ଧାଞ୍ଜଳି ସଭା ଅବସରରେ ସେଠାକାର ଦାୟିତ୍ୱରେ ଥିବା ରାଉରକେଲା ବିଜେଡି ବିଧାୟକ ଶାରଦା ନାୟକ ଦଳୀୟ ନେତାଙ୍କ ସହ ନିର୍ବାଚନ ନେଇ ଆଲୋଚନା କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିରୋଧୀ ଦଳ ଅନେକ ତୁମ୍ବି ତୁଫାନ କରୁଥିବା ବେଳେ ପରିବାର ଲୋକେ କିନ୍ତୁ ସାଇଲେଣ୍ଟ ଅଛନ୍ତି। ଥରେ ମାତ୍ର ନବଙ୍କ ଦାଦା ହିଁ ଟପ୍ ଲେବଲ୍ ଷଡ଼ଯନ୍ତ୍ର କଥା କହିଥିଲେ, ଆଉ ତାପରେ ପୁରା ପରିବାର ଚୁପ୍। ନବଙ୍କ ଝିଅ ଦୀପାଳୀ କି ତାଙ୍କ ପୁଅ ତଦନ୍ତ ନେଇ କୌଣସି ବୟାନ ଦେଉନାହାନ୍ତି। ଚର୍ଚ୍ଚା ହେଉଛି ଆଗକୁ ନିର୍ବାଚନ ଥିବାରୁ ସେମାନେ କିଛି ମୁହଁ ଖୋଲୁନାହାନ୍ତି। ତେଣୁ ଶୋକସଭା ହେଉଛି ମାନେ ଗୋଟେ ଫର୍ମାଲିଟିସ୍, କିନ୍ତୁ ଆମକୁ ଆଗକୁ ଆହୁରି ଅନେକ କାମ କରିବାର ଅଛି। ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ହିସାବରେ ମୋର ଗୁରୁଦାୟିତ୍ୱ ରହିଛି ଯେ ଦଳକୁ କେମିତି ଆହୁରି ସଂଗଠିତ କରିବାକୁ ପଡ଼ିବ। ତେଣୁ ଆଗାମୀ ଦିନରେ ପୁଣି ଉପନିର୍ବାଚନ ହେବ, ତେଣୁ ନିହାତି ଭାବରେ ସଂଗଠନକୁ ଆଗକୁ ନେଇ ନବୀନ ପଟ୍ଟନାୟକ ନୀତି ଆଦର୍ଶ ବା ନବଦାସ ଦେଖିଥିବା ତାଙ୍କର ଅଧୁରା କାମକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ। ମୁଁ ସଂଗଠନ ଦାୟିତ୍ୱ ଯେହେତୁ ଦିଆଯାଇଛି, ତେଣୁ ଏଠି ସଂଗଠନ କେମିତି ଶକ୍ତିଶାଳୀ ହେବ ଏବଂ ନବଦାସଙ୍କର ସ୍ମୃତି, ନବଦାସଙ୍କର ସ୍ୱପ୍ନ କେମିତି ପୂରଣ ହେବ ସେ ବାବଦରେ କାର୍ଯ୍ୟ କରିବି। ସେପଟେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି କିଏ ମରିଗଲେ କି କିଏ ହଜିଗଲେ ବିଜେଡିର ସେଥିରେ କିଛି ଦୁଃଖ ନଥାଏ। ତାଙ୍କ ଦଳର ଗୋଟିଏ ଚିନ୍ତା କିପରି ନିର୍ବାଚନ ଜିତିବେ। ସମବେଦନାହୀନ ବିଜେଡି, କାହାର ମୃତ୍ୟୁରେ ଟିକିଏ ବି ସମବେଦନା ନାହିଁ। ବିଜେଡି ବାଲାଙ୍କର ତ ସବୁବେଳେ ଦେଖୁଛନ୍ତି ଯେ ସେମାନେ ଇଲେକ୍ସନ୍ କେମିତି ଜିତିବେ, କିଏ ମରିଗଲା କିଏ ହଜିଗଲା ତାଙ୍କ ଦଳର ଲୋକ ବି ଏହି ବିଧାୟକ କିଛି ସେମାନେ ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ସେମାନେ କିଏ ମରିଗଲା ମାନେ ସାଙ୍ଗେ ସାଙ୍ଗେ ସେଠି କ୍ୟାଣ୍ଡିଡେଟ୍ ଠିକ୍ କରି କିନ୍ତୁ ଜିତିବାର କଥା ସେମାନେ ଚିନ୍ତା କରୁଛନ୍ତି। ତେଣୁ ବିଜେଡି ସେମାନଙ୍କର କିଛି ମାନେ ସମବେଦନା ଆଦୌ ନାହିଁ। ଓଏ ମରିଗଲା କ'ଣ ହେଲା ତାଙ୍କର କିଛି ସମାଧାନ ନାହିଁ। ଯଦି ସମବେଦନା ଥାଆନ୍ତା ହେଲେ ସେମାନେ ଏଇଭଳିଆ କଥାବାର୍ତ୍ତା କରନ୍ତେ କି? ତେବେ କ୍ରାଇମବ୍ରାଞ୍ଚ ଏହି ଘଟଣାର ସଠିକ୍ ତଦନ୍ତ କରି ହତ୍ୟା ପଛରେ କ'ଣ ରହିଛି ଉଦ୍ଦେଶ୍ୟ ତାହା ବାହାର କରିବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।